Hello friends, welcome to back my channel Shweta Kitchen। Friends, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇ ଆସିଛି ସୁପର ଟେଷ୍ଟି ଫିସ୍ ଫ୍ରାଏ। ଏହି ଫିସ୍ ଫ୍ରାଏ ବହୁତ କମ୍ ସମୟରେ ତିଆରି କରିପାରିବା, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଷ୍ଟାର୍ଟ କରିବା ଚାଲନ୍ତୁ। ମୁଁ ଏଇଠି ରୋହି ମାଛ 6 ପିସ୍ ନେଇଛି। ଭଲ ଭାବରେ ସଫା କରି ଧୋଇ ନେଇଛି। ଏବେ ମୁଁ ମାଛରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ତାପରେ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଲଙ୍କା ଗୁଣ୍ଡ 1 ଚାମଚ, ଚିକେନ୍ ମସଲା 1 ଚାମଚ, ଅଦା ରସୁଣ ପେଷ୍ଟ 2 ଚାମଚ, କର୍ଣ୍ଣଫ୍ଲୋର୍ 2 ଚାମଚ, ଚାଉଳ ଗୁଣ୍ଡ 1 ଚାମଚ ଆଉ କଲର୍ ଆସିବା ପାଇଁ ମୁଁ 2 ପିଞ୍ଚ ଫୁଡ଼୍ କଲର୍ ନେଇଛି। ରାଶି ବଡ଼ 1 ଚାମଚ ନେଇଛି। ଏବେ ମାଛକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ମସଲା ମାଛ ଦେହରେ ଲାଗିଲା ଭଳି ଗୋଳେଇବା। ତାପରେ ଆମେ ଅଧଘଣ୍ଟା ମାଛକୁ ଛାଡ଼ି ନେବା। ମାଛ ଦେହରେ ମସଲା ଭଲ ଭାବରେ ସେଟ୍ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଏବେ ଅଧଘଣ୍ଟା ହୋଇସାରିଛି। ଏବେ ମୁଁ ଗୋଟିଏ କରେଇରେ ତେଲକୁ ଗରମ କରିନେଇଛି। ଏବେ ଆମେ ମାଛକୁ ଫ୍ରାଏ କରିବା। ଏହିପରି ଆମେ ମାଛକୁ ତେଲରେ ଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାପରେ ଆମେ ମାଛକୁ ଛାଣିବା। ନହେଲେ ଆପଣ ଯଦି ଫ୍ଲେମ୍କୁ ହାଇ କରିନେବେ, ମାଛ ଉପରୁ ଜଳିଯିବ, ଭିତରୁ ଜମା ସିଝିବନି। ସେଇଥିପାଇଁ ଆମେ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଛାଣିବା। ଗୋଟିଏ ପଟ ମାଛକୁ ଛାଣିବାକୁ ଦେବା। ଦେଖନ୍ତୁ, ମାଛ ଏଠି ଗୋଟିଏ ପଟ ଛାଣି ହୋଇଗଲାଣି। ମୁଁ ଏଇଠି ଅନ୍ୟ ପଟେ ଓଲଟାଇ ଦେଉଛି। ମାଛ ଛାଣିବାକୁ ଟିକିଏ ସମୟ ଲାଗିବ। ମୁଁ ଏଇଠି ମାଛକୁ ଲେଉଟାଇ ଦେଲିଣି। ଏବେ ପୁଣି ମାଛକୁ ଛାଣି ହେବାକୁ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏହିପରି ଏପଟ ସେପଟ କରି ମାଛକୁ ଆମେ ଛାଣିବା। ଦେଖନ୍ତୁ, ମାଛ ଏଇଠି ଛାଣି ହୋଇଗଲାଣି। ମୋତେ ଏଇଠି ମାଛ ଫ୍ରାଏ କରିବା ପାଇଁ 5ରୁ 6 ମିନିଟ୍ ସମୟ ଲାଗିଲା। ଏବେ ଆମେ ମାଛକୁ ବାହାର କରିନେବା ଗୋଟିଏ ପ୍ଲେଟ୍କୁ ଆଉ ଅନ୍ୟ ମାଛକୁ ମଧ୍ୟ ଫ୍ରାଏ କରିନେବା। ଆପଣ ଗରମ ଭାତ, ପଖାଳ ଭାତ ସହିତ ଖାଇପାରିବେ। ଏମିତିରେ ବି ସ୍ନାକ୍ସରେ ବି ଖାଇପାରିବେ। ଆଜିର ରେସିପି କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।